ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ସଜ ହେଇଛି, କାହିଁକିନା ଆମର ଆଜି ମ୍ୟାରେଜ୍ ପାର୍ଟି ଅଛି ଆଉ ମୋ ଭାଇର ମ୍ୟାରେଜ୍ ଅଛି। ଏଙ୍ଗେଜମେଣ୍ଟର ଭିଡ଼ିଓ ତ ମୁଁ ଅପଲୋଡ଼ କରିସାରିଛି। ତ ଆଜି ହେଉଛି ତା'ର ମ୍ୟାରେଜ୍। ଆପଣମାନେ ଦେଖିପାରୁଥିବେ, ଆମ ଘରେ ଏବେ ଆମର ଗନ୍ଧସଣ ପୂଜା ଚାଲିଛି। ମାନେ ଫାଷ୍ଟ ଗନ୍ଧସଣ ପୂଜା ହୁଏ, ତାପରେ ଯାଇକି ଗନ୍ଧସଣ କରିବାକୁ ବନ୍ଧକୁ ଯାଆନ୍ତି। ଏଇଠି ସମସ୍ତେ ବିରି ମୁଗ ଚୋରାଚୋରି କରିକିରି ତାକୁ ବନ୍ଦେଇକିରି ମାନେ ପୁରା ସବୁ ରେଡ଼ି ହେଇଯାଇଛନ୍ତି। ମାନେ ବନ୍ଦାବନ୍ଦି କରିକିରି ରେଡ଼ି ହେଇଯାଇଛନ୍ତି ବନ୍ଧକୁ ଯିବା ପାଇଁ। ତାକୁ ବି ପୂଜା କରାହେଇସାରିଲାଣି, ତାକୁ ବି ବନ୍ଦା ହେଇସାରିଲାଣି, ନଡ଼ିଆକୁ ବି ବନ୍ଦା ହେଇସାରିଲାଣି। ଲାଷ୍ଟରେ ସେମାନେ ସବୁ ବାହାରି ପଡ଼ିଲେ ବନ୍ଧକୁ ଯିବା ପାଇଁ। ମମି, ବଡ଼ ମମି, ମାଉସୀ ସମସ୍ତେ ବାଜା ବଜେଇକିରି। ଫଟୋ ସୁଟ୍ ବି ସରିଗଲାଣି। ଏବେ ସମସ୍ତେ ବାହାରି ପଡ଼ିଲେ ଯିବା ପାଇଁ। ଦେଖିପାରୁଥିବେ ଆପଣମାନେ, କେତେ ସାରା ଲୋକ, ମାନେ କେତେ ସାରା ସବୁ ସ୍ତ୍ରୀ ଲୋକ ଯାଉଛନ୍ତି। ସବୁ ମମି, ମାଉସୀ, ବଡ଼ ମମି ସମସ୍ତେ ଗଲେ। ତାପରେ ସେଇଠୁ ପାଣି ଆଣିଲେ, ବନ୍ଧରେ ସେଇଟା ପୂଜା କରିକି ପାଣି ଆଣିଲେ, ଭାଇ ଗାଧେଇବ। ଦେଖିପାରୁଥିବେ ନା? ତାପରେ ଠାକୁରାଣୀ ମନ୍ଦିର ଅଛି ସେ ପାଖରେ, ସେଠି ପୂଜା କରିକି ଆଣନ୍ତି। ଏଇଠି ତାକୁ ଛିଞ୍ଚିଲେ ପାଣି। ତାପରେ ଖରାବେଳ ହେଇଯାଇଥିଲା ନା, ସେଇଥିପାଇଁ ଆମେ ଭୋଜି ଖାଇସାରିଲୁ। ଖାଇସାରିବା ଭିତରେ ଆମର ବୋହୂ ଡକରା ଗାଡ଼ି ଆସିଯାଇଥିଲା। ତାପରେ ସିଏ ଗଲା ହାରି, ପାଖ ଗାଁ ନା, ସେଇଥିପାଇଁ ଜଲ୍ଦି ଭାଉଜ ଆମର ଆସିଲେ ହେରି। ଦେଖିପାରୁଥିବେ, ଭାଉଜ ଆସିଲେ ହେରି। ତାପରେ ତା ଏଇଠି ତାଙ୍କର ଏଣ୍ଡି ଜଗିଛି ତାର। ତା ପାଉଣା ନ ମିଲେ ତ ସେଇ ଛାଡ଼ିବନି। ସେଇଥିପାଇଁ ତାର ପାଉଣା ଦେଲା ପରେ ସେ ଛାଡ଼ିଲା। ପରେ ଏଇଟା ଆମ ଭାଉଜଙ୍କୁ ବନ୍ଦେଇ ସାରିଲା ପରେ ଆମେ ସବୁ ରେଡ଼ି ହେଇଯାଇଛୁ ପ୍ରୋସେସନ୍ରେ ଯିବା ପାଇଁ। ତା ଭିତରେ ଆମେ ରେଡ଼ି ହେଲା ଭିତରେ, ଫଟୋ ସୁଟ୍ କଲା ଭିତରେ ଡିଜେ ଗାଡ଼ି ବି ଆସିକି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଆମେ ଏଇଠି ସମସ୍ତେ ବହୁତ ଏନ୍ଜୟ କରୁଛୁ। ସମସ୍ତେ ମିଶିକିରି ଏନ୍ଜୟ କରୁଛୁ। ଆପଣମାନେ ବି ଏମିତି କିଏ କିଏ ମୋ ଭଳି ଡିଜେରେ ପ୍ରୋସେସନ୍ରେ ଏନ୍ଜୟ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଦେଖିପାରୁଥିବେ ନା, ଆମେ ସମସ୍ତେ ବଚ୍ଚା ପାର୍ଟି ଆଉ ମୋ ଭାଇ, ତା ସାଙ୍ଗମାନେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ମୋ ଭାଇକୁ ବି ତା ସାଙ୍ଗମାନେ ଗାଡ଼ିରୁ ନେଇକି ଆସିକି ବହୁତ ଏନ୍ଜୟ କରୁଛନ୍ତି। ଏମିତି ସବୁ ଏନ୍ଜୟ ସରିଲା ପରେ, ଡ୍ୟାନ୍ସ ପ୍ରୋସେସନ୍ ଗାଁ ବୁଲା ସରିଲା ପରେ ତାର ବାଟବରଣ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଠି ତାର ଗୋଡ଼ ଧୋଇକି, ତାକୁ ଟିପା ଚନ୍ଦନ ଲଗେଇକିରି, ବନ୍ଦେଇକିରି ତାକୁ ଆଣିଲେ ଘରକୁ। ଘରକୁ ଆଣିଲା ପରେ ଆମର ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ଏଇଠି ଷ୍ଟାର୍ଟ ବି ହେଇଯାଇଛି ଆଉ ଏଇଠି ଆମର ହାତ ଗଣ୍ଠି ବି ପଡ଼ିଯାଇଛି। ମୁଁ ଆସିବା ଟିକେ ଲେଟ୍ ହେଇଗଲା ନା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଫାଷ୍ଟର ଭିଡ଼ିଓ ଦେଖାଇ ପାରିଲିନି। ଦେଖନ୍ତୁ, ଏଇଠି ମୋ ଦିଦି ତାର ମାନେ ଅଙ୍କ ନେଇକି, ପୁରା ପାଉଣା ନେଇକିରି ହାତ ଗଣ୍ଠି ବି ଫିଟେଇ ଦେଇଛି। ସମସ୍ତେ ଏଇଠି ବହୁତ ଖୁସି ଅଛନ୍ତି। ଭାଇ ଭାଉଜ ବି ବହୁତ ଖୁସି ଅଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ। ତାପରେ ଆମର ହାତ ଗଣ୍ଠି ସରିଲା, ହାତ ଗଣ୍ଠି ଖୋଲା ସରିଲା ପରେ ହୋମ ଷ୍ଟାର୍ଟ ହେଇଥିଲା। ହୋମ ଯଜ୍ଞ ବି, ମାନେ ହୋମ ଯଜ୍ଞ, ସିନ୍ଦୁର ପିନ୍ଧା ସବୁ ସରିଲା ପରେ ଆମେ ସମସ୍ତେ ଖାଇକିରି ଆରାମରେ ଘରକୁ ଫେରିଲୁ। ଆଉ ଆମେ ଖାଇକିରି ଶୋଇଲୁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ବୋଲି ଆଶା ରହିଲୁ। ରହୁଛି, ଜୟ ଜଗନ୍ନାଥ।